ମୁଁ ବାରା ବେହେରା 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 ଏ ର ଏଇଠି ଅନେଇବୁ ଡାଁ ତ ଦେଖଣା ଏଇଠି ବାନା ବେହେରା ଆସ ବାନା ବେହେରା ବେହେରା କହିବ ମୁଁ ବାରା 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 ବେହେରା ଦିଟା ଗାଈ ତିନିଟା ଛଡାରେ ଏ ପଡିଆ ମଧ୍ୟରେ ବସ୍ତି ମଧ୍ୟରେ ମୋ ବେପାର ଆରମ୍ଭ ବାନା ବେହେରା ତେବେ ନବ କି ବାନା ବେହେରା ତେବେ ନବ କି ବାନା ବେହେରା ତେବେ ନବ କି ଏ କ୍ୟାରେକ୍ଟର ନା କ୍ୟାମେରାଟା ମୁଁ ବାନା ବେହେରା ଏ ପଡିଆ ବସ୍ତି ମଧ୍ୟରେ ମୋ ବେପାର ଆରମ୍ଭ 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 ଏ ତୁ ପ୍ରମ୍ପ୍ଟ କରୁ ଗୋଟି ଡାଇଲଗଟା ମାନୁ ପୁରା ଆରମ୍ଭ କରେ ମୁଁ ବାନା ବେହେରା ଦିଟା ଗାଈ ତିନିଟା ଛଡା ଦିଟା ଗାଈ ତିନିଟା ଛଡା ମଧ୍ୟରେ ଏ ବେପାର ମୋର ଆରମ୍ଭ ଏଇଠି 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 ୱାନ୍ ଦୂରେଇକି ରଖୁନ 1 2 3 ମୁଁ ବାନା ବେହେରା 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 ଦିଟା ଗାଈ ପଡିଆ ଦିଟା ଗାଈ ଦିଟା ଗାଈ ପରା ଆରେ ହସୁଛୁ କାହିଁକି ମୁଁ ବାନା ବେହେରା ଦିଟା ଗାଈ ତିନିଟା ଛଡା ରେ ଏ ବସ୍ତି ମଧ୍ୟରେ ଗୋଟିଏ ଡାଇଲଗ